ପିଲାମାନେ ଆମେ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ମୁଁ କହିଥିଲି ସବୁ ଖାତାରେ କରିକିରି ମୋତେ ଦେଖେଇବ। ଆଜି 6 ନମ୍ବରରୁ କରିବା। ରହିବା ପାଇଁ ଘରଟିଏ ନଥିଲେ କ'ଣ ସବୁ ଅସୁବିଧା ହେବ? ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ମୁଁ ଟିକେ ଟିକେ କହିଦେଉଛି, ଆଉ ତ ମୁଁ ସାଙ୍ଗମାନଙ୍କ ସାଥିରେ ଆଲୋଚନା, ସାଙ୍ଗମାନେ ତ ବର୍ତ୍ତମାନ ତୁମେ ଯାଇପାରିବନି, ଘରେ ପଚାରି ବୁଝି ଲେଖିବ। ତଥାପି ମୁଁ କହିଦେଉଛି, ଘରେ ଆମେ ଖରା ବର୍ଷା ଶୀତରୁ ରକ୍ଷା ପାଉଛେ, ବନ୍ୟଜନ୍ତୁଙ୍କ ଆକ୍ରମଣରୁ ଆମେ ରକ୍ଷା ପାଇବା, ଆମର ଧନ ସମ୍ପତ୍ତି ସୁରକ୍ଷିତ ଭାବରେ ରହେ, ଆମେ ଘରେ ଆନନ୍ଦରେ ରହିପାରୁ। ପ୍ରହ୍ଲାଦ 7 ନମ୍ବର ପ୍ରଶ୍ନ ଦେଇଛି, ପ୍ରହ୍ଲାଦ ବନ ବିଭାଗକୁ ଯାଇ ଗଛକୁ ରକ୍ଷା କଲା। ତୁମେ ସେଇଠି ଥିଲେ ଗଛକୁ କିପରି ରକ୍ଷା କରିଥାନ୍ତ? ଲେଖ। ତମେମାନେ କ'ଣ ଲେଖିବ? ଆମେମାନେ ମଧ୍ୟ ସେହିପରି ଗଛକୁ ରକ୍ଷା କରିବାକୁ ଉପାୟ ବାଣ୍ଟିଥାନ୍ତୁ, ଗାଁ ଲୋକମାନଙ୍କୁ କହିଥାନ୍ତୁ ଏବଂ ବନ ବିଭାଗ ଅଫିସକୁ ମଧ୍ୟ ଜଣାଇଥାନ୍ତୁ। ତାପରେ ଦେଖାଯାଇଛି, ଜୋରରେ ବର୍ଷା ହେଲେ ନିଜେ ନିଜକୁ ରକ୍ଷା କରିବା ପାଇଁ କିଏ କେଉଁଠିକି ଯିବେ? ଲେଖ। 8 ନମ୍ବର, ମଣିଷ ଘର, କୁକୁର ଘର, ମୟୂର ଗଛ, ଘରଚଟିଆ ମୟୂର ଜଙ୍ଗଲ, ଘରଚଟିଆ ଘରେ ଯେଉଁ ବସା ଥାଏ, ସାପ ଗାତ, ବେଙ୍ଗ ଗାତ। ବାୟା ଚଢ଼େଇ ନିଜ ଘର ଘାସ କୁଟାରେ ତିଆରି କରେ। ତୁମ ଘର କେଉଁଥିରେ ତିଆରି ହୋଇଛି? ଆମ ଘର ବାଲି, ସିମେଣ୍ଟ, ପଥର, ଗୋଡ଼ି, ଲୁହା ରଡ଼ରେ ତିଆରି ହୋଇଛି। ତୁମେ କେଉଁ ସବୁ ଜାଗାରେ ପକ୍ଷୀ ବସା ଦେଖିଛ? ଗଛ ଡାଳରେ ସବୁ ଦେଖିଛ। ଏବେ ଆଉ ତମେ ଦେଖିବା ପାଇଁ ବି ବେଶୀ ବସା ନାହିଁ, ଯଦିଓ ଗଛ ପକ୍ଷୀମାନେ ଗଛ ଡାଳରେ ବେଶୀ ବସା କରନ୍ତି। ଆଗ କାଳରେ ଘରଚଟିଆ ଚଢ଼େଇ ଚାଳମାନଙ୍କରେ ବସା କରିକି ରହିଥିଲା। ଏବେ ତ ଚାଳ ଘର ନାହିଁ, ତେଣୁ ତମେମାନେ ଆଉ ଦେଖିପାରିବନି। ତେଣୁ ଗଛ ଡାଳରେ ଚଢ଼େଇମାନେ ବସା କରନ୍ତି।